ଗୁଆହାଟୀରୁ ନିର୍ଗତ ଧୂଆଁ ପାଇଁ ଅସ୍ତବ୍ୟସ୍ତ ପଟାମୁଣ୍ଡାଇ, ତନୁପୁର, ବାଲିପାଟଣା, ଶ୍ରୀରାମପୁର, ତାତନା ଆଦି ଅଞ୍ଚଳର ଲୋକ। ନଦୀକୂଳିଆ ଏ ଅଞ୍ଚଳରେ ମନମୁଖୀ କରି ମାଫିଆମାନେ ଗଢ଼ି ତୋଳିଛନ୍ତି ଇଟା ଭାଟି। ଇଟା ମାଫିଆଙ୍କ ଦ୍ୱାରା ନଦୀକୂଳରୁ ମାଟି ତାଡ଼ି ନେବା ଦ୍ୱାରା ନଦୀଗୁଡ଼ିକର କୂଳ ଖାଇ ଗାଁ ଆଡ଼କୁ ମାଡ଼ି ଆସିଲାଣି। ଏଣେ ଇଟା ଭାଟିର ଧୂଆଁରେ ବିଭିନ୍ନ ପ୍ରକାର ଫୁସ୍ଫୁସ୍ ଜନିତ ରୋଗ ବ୍ୟାପିଲାଣି, ମାତ୍ର ପ୍ରଶାସନ ଚୁପ୍। ପଲ୍ୟୁସନ୍ ତ ପୁରା ପଞ୍ଚାୟତ, ଆମ ଟାମଦପୁର ପଞ୍ଚାୟତ ଯେଉଁ 9 କିଲୋମିଟର ଘେରି, ତା ଭିତରେ ଆମେ କେବଳ ସେ ଧୂଆଁଟିକୁ ନେଉଛୁ। ଆଉ ସମୟ ବର୍ତ୍ତମାନ ତ ଖରାଦିନ ହୋଇଗଲାଣି, ଟେମ୍ପରେଚର୍ ବି ବହୁତ ରହୁଛି, ଆଉ ତା ଭିତରେ ଆମେ କେବଳ ସନ୍ତୁଳି ହେଉଛୁ। ଆଉ ହେଲା ବଡ଼ କଥା, ଏ ଦାମଦପୁର ପଞ୍ଚାୟତ ଚାରିପଟରେ ଯେତେ ଗୁଡ଼େ ଇଟା ବାଟି ହୋଇଛି, ହୁଏତ କିଏ କାହା ପ୍ରାଇଭେଟ୍ରେ କରିଥିବ, କିନ୍ତୁ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହୋଇଛି। ସରକାରକୁ ଆଜ୍ଞା ଅଭିଯୋଗ ଆମେ ବହୁତ ଥର କରିଛୁ, ଆଗରୁ ବି କୁହା ହୋଇଛି, ଆର ଆଇ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଇଏ ବୋଧେ ହୁଏତ ପଣି କିଛି ଦେଉଛନ୍ତି ୟା ତ ତୁଳସୀ ଚଢ଼ଉଛନ୍ତି ତାଙ୍କ ଉପରେ, ଯାହାଫଳରେ କି ସେମାନେ ନିରବ ରହୁଛନ୍ତି, କିନ୍ତୁ ଆମେ ଅସୁବିଧା ଭୋଗୁଛୁ। କିଛି ଦିନ ତଳେ ପ୍ରଶାସନ ଆକ୍ସନ୍ ମୋଡ଼ରେ କିଛି ଇଟା ଭାଟିକୁ ଭାଙ୍ଗିଥିବା ବେଳେ ଏବେ ବି ବହୁ ଇଟା ଭାଟି ଚାଲୁ ରହିଛି, ମାତ୍ର ତା ଉପରେ ପ୍ରଶାସନ କିଛି ଆକ୍ସନ୍ ନେଉନି। ଏପଟେ ନିଆଁ ଧାସରେ ଶହଶହ ଚାଷ ଜମି ଉଜୁଡ଼ି ଯିବାକୁ ବସିଲାଣି। ଖାଲି ସେତିକି ନୁହେଁ, ଅନେକ ସ୍ଥାନରୁ ବାଲି ମାଫିଆମାନେ ବିନା ଟେଣ୍ଡରରେ ହଜାର ହଜାର ଟ୍ରିପ୍ ବାଲି ଚୋରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତହସିଲଦାର ଯେତେବେଳେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଛନ୍ଦି ହେଇଗଲେ, ସେଥିରେ ନିଜେ ବର୍ତ୍ତିବା ପାଇଁ ଏ ଇଟା ଭାଟିକୁ ଲୋକ ଦେଖାଣିଆ ଇଟା ଭାଟିକୁ ସହିତ କାର୍ଯ୍ୟାନୁଷ୍ଠାନ ନେଇ କହିଲେ ଯେ କି ମୁଁ ଠିକ୍ କାମ କରୁଛି, କିନ୍ତୁ ପ୍ରକୃତରେ ଦୁର୍ନୀତିର ଗନ୍ତାଘର ପାଟିଛି ପାଲିଟିଛି ପଟାମୁଣ୍ଡେଇ ତହସିଲ ଅଫିସ୍। ଆମର ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ପଟାମୁଣ୍ଡେଇ ମଡ଼େଲ ଥାନା ମିଶିକିରି ବହୁତ ପିଟିସନ୍ ପାଇଥିଲୁ ଯେ ବେଆଇନ ଇଟା ଭାଟି ଅଛି ମାଟିଆ ବଜାରରେ, ମାଟିଆ ଘାଟ, ମାଟିଆ ପାଳରେ। ସେଥିପାଇଁ ଆମେ ଉଭୟ ମାନେ ପୋଲିସ ଏବଂ ପ୍ରଶାସନ ମିଶି ଚଢ଼ଉ କରି ଆଜି ପ୍ରାୟ 5-6ଟି ଇଟା ଭାଟିକୁ ଭାଙ୍ଗି ଦେଇଛୁ, ସବୁଗୁଡ଼ା କଞ୍ଚା ଇଟାକୁ ନଷ୍ଟ କରିଦେଇଛୁ, ଆଉ ଇଟା ଭାଟି ଭଙ୍ଗା ହେଇଛି ଏବଂ ଏ ଅଭିଯାନଟା ଚାଲୁ ରହିବ। ଦେଖନ୍ତୁ, ଇଟା ଭାଟି ଯେଉଁ ଜାଗାରେ ହେଇଛି ଆମେ ତାକୁ ଏନଫୋର୍ସମେଣ୍ଟ କରିବୁ, ଯେମିତି ସେଗୁଡ଼ିକ ନ ହେବ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର, ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର, ଆମେ ସମସ୍ତେ ମିଶିକରି ତାକୁ ଆମେ ଏନଫୋର୍ସମେଣ୍ଟ କରିବା ଏବଂ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ବେଆଇନ ଇଟା ଭାଟି ଯୋଗୁଁ ମାଫିଆ ମାଲେମାଲ ହେଉଥିବା ବେଳେ ଏପଟେ ରୋଜଗାର ହରାଉଛନ୍ତି ପଟାମୁଣ୍ଡେଇ ଅଞ୍ଚଳର ଶହ ଶହ ଚାଷୀ। ଏପଟେ ଏହି ଘଟଣାରେ ପ୍ରଶାସନର ନିରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ପଟାମୁଣ୍ଡେଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।